ଯାଇକି ମାନେ ଏନ୍ସିସିରେ ମାନେ ପ୍ରସେସିଂ ହେଇକି ଏଇଟା ମାନେ ଗଣେଶ ଦିନ ରହୁଛି ଗୁଡ଼ ଆଉ ଧରିକି ଆସନ୍ତୁ ବୁଲିବା ପାଇଁ ସମସ୍ତେ ବହୁତ ବଢ଼ିଆ ଜାଗା ବହୁତ ଏନ୍ଜୟ ହେବ ଆସନ୍ତୁ ଏଥିରେ ଆମର ବର୍ତ୍ତମାନ ଆପଣ ଦେଖନ୍ତୁ ଆମ ପାଖରେ ଗୋଟେ ଅଛି ଭିତରେ ଶୁକୁଆ ମାନେ କ'ଣ ଏ ପ୍ୟାକେଟ୍ ବାଲା ଶୁକୁଆ ସବୁ ନାଁ କୁହନ୍ତୁ କ'ଣ କ'ଣ ସେ ଶୁକୁଆ ରଖିବ ୩୫୦ ଗ୍ରାମ ୱେଟ୍ ରହୁଛି ଆଜ୍ଞା ଆପଣ 60 ଟଙ୍କାରେ ଗୋଟେ ପ୍ଲାଉଜ୍ ଫ୍ରି ବି ଦିଆଯାଉଛି ଦେଖଉଛି ବର୍ତ୍ତମାନ କେତେ ଜାଗା ପୁରା ମାନେ ପ୍ରୋଗ୍ରାମଟା ଯେ ମାନେ ଚାରିଆଡେ ପୁରା ଲାଗିଛି ପୁରା ଏଲଇଡି ଲାଇଟ୍ ଲାଗିଛି ଏଲଇଡି ସବୁଆଡେ ଲାଗିଛି ଚାରିଆଡ଼େ ଦୋକାନ ବଜାର ପୁରା ବସିଛି ଚାରିଆଡ଼େ ଏପଟେ ଷ୍ଟେଜ୍ ଅଛି ଷ୍ଟେଜ୍ ଏପଟେ କାହିଁ ହଁ ରେ ଟ୍ରାକ୍ଟର ବେପାର ହେଉଛି ଟ୍ରାକ୍ଟର ଆସନ୍ତୁ ବୁଲିବା ପାଇଁ ସମସ୍ତେ ବହୁତ ବଢ଼ିଆ ଜାଗା ବହୁତ ଏନ୍ଜୟ ହେବ ଆସନ୍ତୁ ଜାଗା କ'ଣ କିଛି କହିବ କିଛି କହିବ ନା ତମେ ତ କହୁଛ ମୁଁ ତ କହୁଛି ସବୁ ମୋ ଦ୍ୱାରା ହିଁ ହେଉଛି ତମେ ଯିବା ତମେ ନଥିଲେ କିଛି ହବନି କେତେ ଲୋକ ଦେଖ ଦୋକାନ ବଜାର ସବୁଆଡ଼େ ଚାରିଆଡ଼େ ହେଇକି ରହିଛି ଦେଖ ଦୋକାନ ଆପଣ ଦେଖୁ ଦେଖନ୍ତୁ ବର୍ତ୍ତମାନ ଅଛି ଫଟୋ ଗ୍ୟାଲେରୀରେ ଯେଉଁଠି ଫଟୋ ଗ୍ୟାଲେରୀ ସବୁର କ'ଣ ଫଟୋ ଏଠାରେ ଆଭେଲେବୁଲ୍ ଅଛି ଦେଖନ୍ତୁ ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ମୁଁ ଚାରିଆଡ଼େ ବୁଲଉଛି ଦେଖାଉଛି ଦେଖନ୍ତୁ ଫଟୋ ଗ୍ୟାଲେରୀ ଠିକ୍ ଅଛି ଠିକ୍ ଅଛି କିଛି ନାହିଁ ଆଉ ଦେଖନ୍ତୁ ଆପଣମାନେ ଏଇସବୁ ସାଙ୍ଗମାନଙ୍କୁ ଆଣିବା ଠିକ୍ ଅଛି ଆଜି ଆସିବେ ଆପଣମାନେ ଦେଖିବେ କିଛି ହେଇନାହିଁ ଆଉ ବହୁତ ଜିନିଷ ଅଛି thank you.
ସାର୍ ନମସ୍କାର। ନମସ୍କାର। ଆଉ ଏ ପ୍ରୋଜେକ୍ଟଟା କ'ଣ ଆପଣ ଟିକେ କହିବେ କି? 5T ସ୍କୁଲର ଗୋଟେ ମଡ଼େଲ। ଆଜ୍ଞା। ଆଉ ମାନେ ଏଇଟା ଦର୍ଶାଉଛି ଯେଉଁ 5T ବିଷୟରେ ଯାହା ଯାହା ବର୍ତ୍ତମାନ ଏଠି ଶୋ କରାହେଇଛି କମ୍ପୋନେଣ୍ଟସ ଅଫ 5T ର। ଆଜ୍ଞା। ଯାହା ଯାହା ମଡ଼େଲ ଅଛି ଏଇଟା ବର୍ତ୍ତମାନ ନୂଆ ଯେଉଁଗୁଡ଼ାକ 5T ଅଣ୍ଡରରେ ନିଆଯାଉଛି ଯେଉଁ ସ୍କୁଲ ଗୁଡ଼ା। ଆଜ୍ଞା। ଏଇ ଜିନିଷ ରହିବା ଜରୁରୀ, ଏଇ ଜିନିଷ ନିଶ୍ଚିତ ରହିବ। ଯେଉଁ ସ୍ମାର୍ଟ କ୍ଲାସ୍ ହେଇଛି ବର୍ତ୍ତମାନ ଅନଲାଇନ୍ ପିଲାମାନେ ପଢ଼ୁଥିଲେ, ଆଜ୍ଞା, ସେଇ ସ୍ମାର୍ଟ କ୍ଲାସ୍ ସେମାନେ ଏଇଟା ଉପକୃତ ହେବେ। ଏଇଟା ଗୋଟେ ପ୍ରୋଜେକ୍ଟଟା ଲୋକମାନଙ୍କ ପାଖରେ ଦର୍ଶାହେଲା ଆଉ ଯେ ଏଇଭଳି ମଡ଼େଲ ଆଗରୁ ସବୁ ପ୍ରାଇଭେଟ୍ ସ୍କୁଲ ଗୁଡ଼ା ସବୁ ଚକାଚକ କରିଦେଉଛନ୍ତି। ଆଜ୍ଞା। ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କମିଯାଉଛନ୍ତି। ଆଜ୍ଞା। ଗଭର୍ଣ୍ଣମେଣ୍ଟ ସେଇ ଅନୁସାରେ ଗୋଟେ ଷ୍ଟେଣ୍ଡ ନେଇକି 5T ମଡ଼େଲ ସ୍କୁଲ କରୁଛି। ଥ୍ୟାଙ୍କ ୟୁ। ଅଲ୍ ମଡର୍ନ ଇକ୍ୱିପମେଣ୍ଟସ୍ ଆଭେଲେବଲ୍। ୟେସ୍ ସାର୍। ଥ୍ୟାଙ୍କ ୟୁ ସାର୍। ସାର୍ ନମସ୍କାର। ନମସ୍କାର ସାର୍, କ'ଣ ଏ ବିଷୟ ଟିକେ ଦର୍ଶାଇବେ? ଆଜ୍ଞା, ସେଇଟା କିଛି ନାହିଁ, କୁହନ୍ତୁ ଆପଣ। ଜିଲ୍ଲା ମତ୍ସ୍ୟ ବିଭାଗର ଏଇଟା ହେଉଛି ଷ୍ଟଲ। ଆଜ୍ଞା। ଏଥିରେ ଆମେ ବିଭିନ୍ନ ଯୋଜନା ସରକାରଙ୍କର ବିଭିନ୍ନ ଲୋକ ଯେମିତି ଯୋଜନା ବାବଦରେ ମାନେ ଲୋକଙ୍କୁ ଆୱେର୍ନେସ୍ କରିବା ପାଇଁ ଷ୍ଟଲ୍ଟା ହେଇଛି। ତ ଏଥିରେ ଆମର ଆପଣଙ୍କର ବାୟୋପ୍ଲକ୍ କଲଚର ଆସନ୍ତୁ, ଭିତରକୁ ଆସନ୍ତୁ। ଏଇଟା ହେଲା ବାୟୋପ୍ଲକ୍ ସିଷ୍ଟମ, ଜୈବ କୁଣ୍ଡ ମାଧ୍ୟମରେ ମାଛ ଚାଷ କରିପାରିବେ। ଯେଉଁମାନଙ୍କର ଚାଷ ଜମିର ଅଭାବ ଥାଏ, ଭଲ ଜମି ନଥାଏ, ଯେ କି ମାଛ ଚାଷ ଉପଯୋଗୀ ଜମି, ତ ସେମାନେ ବହୁତ କମ୍ ଜାଗାରେ, ମାତ୍ର 3-4 ଡିସିମିଲ୍ ଜାଗାରେ ସେମାନେ ଜୈବ କୁଣ୍ଡ ମାଧ୍ୟମରେ ମାଛ ଚାଷ କରିପାରିବେ। ଏହାର 2 ସିଷ୍ଟମ୍ ଅଛି, ଗୋଟେ ହେଲା ଆପଣଙ୍କର ତାର୍ପୁଲିନ୍, ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଜରି ଲାଗିଛି, ପଲିଥିନ୍ ମାଧ୍ୟମରେ ମାଛ ଚାଷ କରିପାରିବେ। ଆଜ୍ଞା। ଆଉ ଗୋଟେ ଅଛି, ଆପଣ ସିମେଣ୍ଟ ବା ଇଟା କୁଣ୍ଡ ମାଧ୍ୟମରେ ମାଛ ଚାଷ କରିପାରିବେ। ଯଦି ଆପଣ 2 କୁଣ୍ଡ କରୁଛନ୍ତି, ତାର ପ୍ରୋଜେକ୍ଟ କଷ୍ଟ ହେଉଛି 1.5 ଲକ୍ଷ ଟଙ୍କା। ସେଥିରେ ସାଧାରଣ ବର୍ଗ ପାଇଁ 60% ସବସିଡ଼ି ଅଛି, ଏବଂ 90,000 ରହିଛି ମହିଳା ଓ ଜନଜାତି ମାନେ SC/ST ଡେଭଲପମେଣ୍ଟ କ୍ଷେତ୍ର। ସେହିପରି 4-6 ଟାଙ୍କି ତାର୍ପୁଲିନ୍ କରିପାରିବେ, ବା ଇଟାରେ ମଧ୍ୟ ଆପଣ 4-6 ଟାଙ୍କି କରିପାରିବେ। ଆଉ ଗୋଟେ ସିଷ୍ଟମ୍ ଅଛି ଆପଣଙ୍କର, ଏଇଟା ହେଲା ମତ୍ସ୍ୟ ପୋଖରୀ ଯୋଜନା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଓଡ଼ିଶା ସରକାରଙ୍କର ମତ୍ସ୍ୟ ପୋଖରୀ ଯୋଜନା। ଏଥିରେ ହେକ୍ଟର ପିଛା ଆପଣଙ୍କର ପ୍ରୋଜେକ୍ଟ କଷ୍ଟ ହେଉଛି 7 ଲକ୍ଷ ଟଙ୍କା। ଏଥିରେ ଆପଣ 40% ସବସିଡ଼ି, 2,80,000 ଟଙ୍କା ସାଧାରଣ ବର୍ଗ ପାଇଁ, SC/ST ଏବଂ ମହିଳା କ୍ଷେତ୍ରରେ 3,50,000 ଆପଣଙ୍କର ସବସିଡ଼ି ରହିଛି। ଥ୍ୟାଙ୍କ ୟୁ ସାର୍। ସମ୍ମାନୀୟ SC ମହୋଦୟ ଏବଂ ଭଦ୍ରକ ଜିଲ୍ଲାର 7 ବ୍ଲକରୁ ଆସିଥିବା ସମସ୍ତ ଅଧ୍ୟକ୍ଷ ମହୋଦୟ, ସମସ୍ତଙ୍କୁ ମୋର ଶୁଭେଚ୍ଛା ଅଭିନନ୍ଦନ। ସମସ୍ତ ଭଦ୍ରକବାସୀ, ସମସ୍ତ ଜନସାଧାରଣ ସମସ୍ତଙ୍କୁ ମୋର ଶୁଭେଚ୍ଛା। ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ।
ମିକ୍ସଚର ଦୋକାନରେ ବର୍ତ୍ତମାନ ମିକ୍ସଚର ସାର୍ ନମସ୍କାର, କ'ଣ ସବୁ ପ୍ରଡ଼କ୍ଟ ବିକ୍ରି କରୁଛନ୍ତି ଟିକେ କହିବେ କି? ଆଜ୍ଞା, ଆଉ ଆମର ଦୁଇ ଅଫର୍ରେ ଆଜ୍ଞା କମ୍ପାନୀ ବଜାର ପାଇଁ ଖାଲି ମାନେ ଯେତିକି ପ୍ରାଇସ୍ ରହୁଛି ଆପଣଙ୍କର ଆମର 350 ଗ୍ରାମ ୱେଟ୍ ରହୁଛି ଆଜ୍ଞା, ଆମର 60 ଟଙ୍କାରେ ଗୋଟେ ଦିଆଯାଉଛି ତାଙ୍କ ସାଧା ଖଟା ମିଠା ଆଜ୍ଞା। ଠିକ୍ ଅଛି ସାର୍, ଥ୍ୟାଙ୍କ ୟୁ। ଦେଖନ୍ତୁ କ'ଣ କ'ଣ ସବୁ ପ୍ରଡ଼କ୍ଟ ଅଛି, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ। ସେଇଆ ଗୋଲ ଗୋଟେ ଅଛି, ଇଆଡ଼େ ସିଆଡ଼େ ଗୋଲୁଟେ ଉଠା। ସାର୍ ନମସ୍କାର, ସାର୍ କ'ଣ ପ୍ରଡ଼କ୍ଟ କ'ଣ ଆସୁଛି ଟିକେ ବୁଝାନ୍ତୁ ଆପଣ। ସବୁ ଯେତିକି ମାନେ ଆମେ ଇଆଡ଼େ ପ୍ଲାଷ୍ଟିକ ଘାସ ନା ଏଇଟା ମାନେ ଅରିଜିନାଲ ଅର୍ଗାନିକ ପୁରା? ଆଜ୍ଞା ଆଜ୍ଞା। ଆପଣଙ୍କର ସେଟା ବି ପୁଣି ଆଜୋଲା ଅଛି, ଆପଣଙ୍କର କୁକୁଡ଼ା ଖାଇପାରିବ ଆଜ୍ଞା, ଛେଳି ଖାଇପାରିବ, ଗାଈ ବି ମଧ୍ୟ ଖାଇପାରିବ ଆଜ୍ଞା। ଆପଣ ଗୋଟେ ଜାଗାରେ ବି ନେଇକି ପାରିବେ, ସେଥିରେ ଅଛି ଘାସ, ଆପଣ ସେ ପାଣିରେ ପକାଇଲେ ଆପଣ 7-8 ଦିନ ଭିତରେ ତା ମିଳିଯିବ ଆଜ୍ଞା। ଆପଣ ବି ତାକୁ କୁକୁଡ଼ା ଖାଇପାରିବ, ଛେଳି ଖାଇପାରିବ, ଗାଈ ବି ମଧ୍ୟ ଖାଇପାରିବ। ଏସବୁ ମାନେ ତାର ସିଜନାଲ ଚାରା ନା ଅନ୍ୟ ଦିନରେ ବି ଯାହା ଲଗେଇ ହେବ? ଏଇଟା ଅନ୍ୟ ଦିନରେ ବି ସବୁ ଲଗେଇ ହେଇପାରିବ। ଥ୍ୟାଙ୍କ ୟୁ ସାର୍, ଥ୍ୟାଙ୍କ ୟୁ। କ'ଣ ସବୁ ପ୍ରଡ଼କ୍ଟ ବିକ୍ରି କରୁଛନ୍ତି କୁହନ୍ତୁ।
ଶୁଖୁଆ ମାନେ କ'ଣ ପ୍ୟାକେଟ୍ ବାଲା ଶୁଖୁଆ ସବୁ ନାଁ କୁହନ୍ତୁ କ'ଣ କ'ଣ ସେ ଶୁଖୁଆ ରଖିବେ ଆଜ୍ଞା ବହୁତ ବଢିଆ ଇନିସିଏଟିଭ ବହୁତ ଭଲ ଲାଗିଲା ଆଜ୍ଞା ଥ୍ୟାଙ୍କ ୟୁ ବାବୁ ଭାଇ।